ନ ପିଲେ ନାହିଁ, ଖାଲି ଚାଖଣା ଖାଇବୁ। ତୁ କାଉଣ୍ଟର ପର୍ଯ୍ୟନ୍ତ ନା। 1, 2, 3, 3 ମାନେ ଗୋଟେ 750 ହେଇଯିବ। ଆଚ୍ଛା, ଗୋଟେ ବିପିର ଗୋଟେ କୁଆଡ଼େ ଦବ? ତୁ ଭାଇ, ତୋ ପାଇଁ ମାଗେ ଭାଇ। ମୁଁ ପିଇବିନି ଭାଇ। ମୋ ସ୍ତ୍ରୀ ମନା କରୁଛି, ମୁଁ ପିଇବିନି ଟୋଟାଲି। ମାନେ? ଭାଇ, ତମେ ପିଇବିନି। ମାନେ? ଭାଇ, ମୋ ସ୍ତ୍ରୀ ମୋତେ ରାଣ ନିୟମ ପକେଇଛି ଭାଇ, ମୋତେ ଛାଡ଼ି ଦେଇଛି। ଏ ସମ୍ବିତ, ତାମାନେ ତୁ ଗୋଟେ ମାଇପ ବୋଲେ ନା? ତାମାନେ ସମ୍ବିତ, ତୋ ସ୍ତ୍ରୀ କଥାରେ ତୁ ମଦ ଛାଡ଼ିଦେବୁ? ମାନେ ତୋ ବାପା ଠାରୁ ତୋ ସ୍ତ୍ରୀର କଣ ଏତେ ବଡ଼ ହେଇଗଲା? ମାନେ ରାଣଟାରେ, ଆରେ ତୋ ବାପା ରାଣ ପକେଇ ପକେଇ ତଥାପି ତୁ ମଦ ଛାଡ଼ିନୁ। ର ଗୋଡ଼ା ମଦୁଆ ଭଳିଆ ପିଉ। ଏ ମାଇକିନା କେତେ ଦିନ ହେଲା ଆଇଲା, ତୁ ତାରି କଥାରେ ମଦ ଛାଡ଼ିଦେବୁ? ଆରେ, ତୁ ବା ସେଇ ପିଲା ଯେ ବୋଉ ମୁଣ୍ଡ ଛୁଇଁକି ଆସିକି ମାଛ ମୁଣ୍ଡ ଛିଞ୍ଚଟାକୁ ଚାଖଣା କରିକି ମଦ ପିଇଥିଲୁ। ଆଜି ତୁ କହୁଛୁ ମାଇକିନା କହିଦେଲା ବୋଲି ମୁଁ ମଦ ପିଇବିନି। ଏ କେଡ଼େ ମାଇକିନା ବୋଲାଟା ବେ? ତୁ ଗୋଟେ ସତରେ ମାଇପ ବୋଲାରେ। ତାମାନେ ସମ୍ବିତ, ତୁ କହିବା କଥା ତୁ ଭାଉଜକୁ ବହୁତ ଭଲ ପାଉ। ତୋତେ ସେଇ ଭାଉଜଙ୍କର ରାଣ, ତୁ ଯଦି ଆମ ସହିତ ଆଜି ନ ପିଇବୁ ନା, ଭାଉଜଙ୍କର ପାଇଲ୍ସ ବାହାରୁ। ମୁଁ ବି ତୋ ସ୍ତ୍ରୀ ରାଣ ଖାଇ କହୁଛି, ତୁ ଆଜି ଯଦି ମଦ ନ ପିଇବୁ, ତୋ ସ୍ତ୍ରୀର ହାନିଆ ବାହାରିବ। ଏପଟେ ମୋ ବାପା ମା, ସେପଟେ ମୋର ଗୋଡ଼ା ମଧ୍ୟ ସାଙ୍ଗ, ଆଉ ମଝିରେ ମୋର ସୁନ୍ଦରୀ ମାଇକିନା। ଶଳା, କାହା କଥା ଶୁଣିବି? ଭାଇ ଦେଖ, ମୁଁ ସେତିକିବେଳୁ ତମମାନଙ୍କ କଥା ଶୁଣୁଥିଲି। ମୁଁ ଯେତିକି ଜାଣିଲି ଭାଇ ଦେଖ, ଭାଉଜ ତମକୁ ଗୋଟାଏ ରାଣ ପକେଇଥିଲେ, ଏପଟେ କିନ୍ତୁ ଦିଟା ରାଣ ଭାଉଜ ପଟକୁ ଗଲାଣି। ତେଣୁ ବେଟର ହବ ତମେ ମଦ ପିଇ ଦିଅ। ଆଉ ଏମିତିରେ ବି ଯଦି ଭାଉଜ ମାନେ ଏମିତି ସବୁ ରାଣ ନିୟମ ପକେଇକି ଭାଇମାନଙ୍କୁ ମଦ ପିଇବାରୁ ବନ୍ଦ କରେଇବେ, ଆମ ବେପାର ତ ପୁରା ଟୋଟାଲି ବୁଡ଼ିଯିବ ନା ଭାଇ? ନାଇଁ ଭାଇ, ମୁଁ ତମକୁ ଭାଇ ଭାଉଜଙ୍କ ରାଣ ପକଉ, ତମେ ଭାଇ ପିଅ। ଆଉ ରାଣ ପକାଉନି ଭାଇ। ତାମାନେ ସାଙ୍ଗ, ତ ବୁଝିଗଲୁ। ଆଚ୍ଛା, ସେ 750ଟା ଦେଇଦିଅ ଆଉ। ନାଇଁ ବେ। ଆଉ? 3 750 ମଗା। ମତେ ଆଜି ଗର୍ବ ଲାଗୁଛି, ମତେ ଗର୍ବ ଲାଗୁଛି, ଆଉ ମୋ ଘୋଡ଼ା ମଦୁଆ ସାଙ୍ଗ ଆଜି ଆମ ପାଖରେ। ବେ, ମୋ ସ୍ତ୍ରୀ ବେ, ମୋ ସ୍ତ୍ରୀ। ଆରେ କଣ ତମ ଘରକୁ ସେ ଟାଇମ?